ଫାଇନାଲି ଆମ ଗାଡ଼ିଟା ରେଡ଼ି ହେବାରୁ ଆଜି ଯାଉଛୁ ହଳ କଷିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଆଗକୁ ନାଙ୍ଗଳ ଲଦା ହେଇଛି ଆଉ ଷ୍ଟାର୍ଟ କରିବା ପାଇଁ ଯେ କି ଉଠା ହେଲା ଇଆଡ଼ୁ। ଆଉ ଇଆଡ଼େ ତ ଦେଖିପାରୁଥିବେ, ଦୁଇ ପଟେ ଦୁଇଟା ନାଙ୍ଗଳ ଲଦା ହେଇଛି। ଆଉ ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ ବି ହେଇଯାଇଛି। ଚାଲ ଯିବା ଆଗକୁ, ଦେଖିବା ଯେ କି କେମିତି ସାଉଣ୍ଡ ହେଉଛି ଗାଡ଼ି କି କହିଲେ ବି କିଛି ଶୁଭିବନି। ଚାଲ ଆଗକୁ ଯିବା, ଜମି ପାଖକୁ ଯାଇକି ଫାଇନାଲି ଦେଖିବା କି ଜତେଇ ହେଉଛି ନା ନାହିଁ, ନାଙ୍ଗଳ ଘାସ କରିବା ପାଇଁ ହେଉଛି ନା ନାହିଁ। କାହିଁକିନା ଶୁଖିଲା ବାଟାଟା, ପାଣି ଟିକେ ଟିକେ ଅଛି। ଏଇଠି ନେଇକି ଆମେ ଜୋତିଆ ଆଉ କେମିତି ହେଉଛି କି ନାହିଁ, ଆଗକୁ ଚାଲ ଦେଖିବା। ଭିଡ଼ିଓଟାକୁ ଲାଷ୍ଟ ଆଉ ଫାଷ୍ଟ ଯାଏଁ ଦେଖନ୍ତୁ, ଯେ କି ଜାଣିପାରିବେ ନାଙ୍ଗଳ କେମିତି କଷା ହେଉଛି। ଆଉ ଚାଲ ଆଗକୁ ଯିବା। ଯେମିତି ଜୁଳୁଛି ତ ଆଉ କୁହନି, କାହିଁକିନା ମୁଁ ବି ପାଟିରେ ଚେପି ଦେଇଛି। ଇଆଡ଼େ ଦେଖ, ଏଇଟା ହେଉଛି ଆମ ରାସ୍ତାଟା, ଏଇଟା ହେଉଛି ସ୍କୁଲଟା। ଫାଇନାଲି ଜମି ପାଖରେ ପହଞ୍ଚି ଯାଇଛୁ। ଦେଖ କେମିତି ଘାସ ଅଛି। ଆଉ ବର୍ତ୍ତମାନ ପାଖରେ ନା, ଏଇଠି ପାଇଁ ଜଲ୍ଦି ଜଲ୍ଦି ଟିକେ ପହଞ୍ଚି ସାରିଲୁ। ଆଉ ଚାଲ ଯିବା ଖସିବା ପାଇଁ, ଲଗେଇବା ନାଙ୍ଗଳ। ଆଉ ବର୍ତ୍ତମାନ ନାଙ୍ଗଳ ବି ଲଗା ସରିଛି। ଷ୍ଟାର୍ଟ କରିବା, ଷ୍ଟାର୍ଟ କରିକି ଯିବା ଜମି ଭିତରକୁ, ଯିକି ଜୋତେଇ କରିବା ପାଇଁ ହେଉଛି ନା ନାହିଁ ଦେଖିବା। କାହିଁକିନା ସଜ ବେଳାକୁ ଆଉ କିଛି କରିହେଉଥିବ। ଆଜି ଆଜି ଆଣିଛୁ ଜୋତିବା ପାଇଁ ଯେ କେତେ ସମୟ ଯାଉଛି କେମିତି ଚେକିଂ ଦେବାକୁ ଆଣିଛୁ। ଚାଲ ଆଗକୁ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଡ଼ିଟା ତ ଭଲ ଚାଲୁଛି, କିନ୍ତୁ କାହିଁକି ନା ଘାସ ଅଛି, ଏଇଥିପାଇଁ ଛତେଇ କରିବା ପାଇଁ ଟିକେ ହେଉନି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କର ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।